ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଆଶା କରେ ଆପଣମାନେ ଭଲରେ ଥିବେ। Welcome back to my food channel. ଆଜି ମୁଁ ଅଁଳାର ରସମ ବନେଇବି। ଏଇଟା ଗୋଟେ ସାଉଥ ଇଣ୍ଡିଆନର ରେସିପି, ଯୋଉଟା ଆୟୁର୍ବେଦ ଅନୁସାରେ ବି ଆମ ଦେହ ପାଇଁ ବହୁତ ଭଲ ଥାଏ ଆଉ ଆମର ୱେଟ୍ ଲସ୍, ଡାଇବେଟିସ୍ ମ୍ୟାନେଜମେଣ୍ଟ, ତା ସାଙ୍ଗରେ winter care, skin and hair care ପାଇଁ ବହୁତ ଭଲ। ପାଚନ ଶକ୍ତି ବି ଏଥିରେ ବଢ଼ାଏ। ତ ଏଇ ସମୟରେ ଅଁଳା ବହୁତ ଆଭେଲେବଲ୍ ଥାଏ। ଏମିତି ନର୍ମାଲ ଆମେ କଞ୍ଚା ଅଁଳା ଖାଇବାକୁ କେହି ଭଲ ପାଆନ୍ତିନି, ତ ଏଇ ଡିଶ୍ଟା ସମସ୍ତଙ୍କ ପାଇଁ ପରଫେକ୍ଟ ରହିବ। ଏଥିରେ ଆପଣ ଅଁଳା, ଅଦା, ଗୋଲମରିଚ କିଛି, ଜୁଆଣି କିଛି ଆଉ ଭୁର୍ସୁଙ୍ଗା ପତ୍ର, ଧଣିଆ ପତ୍ର, ତା ସହିତ ଆପଣଙ୍କର ଯଦି ରାଗ ଖାଇବାର ଇଚ୍ଛା ଥାଏ ତ କଞ୍ଚା ଲଙ୍କା, ହଳଦୀ ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଆପଣ ରକ୍ ସଲ୍ଟ ନେଇପାରିବେ, ହିମାଲୟାନ ସଲ୍ଟ ନେଇପାରିବେ। That is ବହୁତ ହେଲ୍ଥ ପାଇଁ ବହୁତ ଭଲ ଥାଏ। ତାକୁ ଭଲସେ ବଏଲ୍ କରିନେବେ ପାଣି ନେଇକିନା। ସଫିସିଏଣ୍ଟ ପାଣି ନେବେ ସେଥିରେ। ତାପରେ ଆପଣ ବଏଲ୍ କରିଦେବେ। ବଏଲ୍ କରି ସାରିଲା ପରେ ଦେଖିବେ ଯେମିତି ଟମାଟୋ ଭଲସେ ସିଝି ଯାଇଥିବ। ତାପରେ ତାକୁ ବାହାରକୁ କାଢ଼ି ଆଣନ୍ତୁ। କାଢ଼ି ଆଣିଲା ପରେ ତାକୁ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ, ଯଦି ଆପଣ ତାକୁ ରସୁଣ ଦେଇକି ଛୁଙ୍କ ଦେବାକୁ ଚାହାନ୍ତି ତ ଆପଣ ଦେଇପାରିବେ। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ନର୍ମାଲ ହେଙ୍ଗୁ ଆଉ ସୋରିଷ ଫୁଟଣ ଦେଇକିନା ଆପଣ ତାକୁ ଗୋଟେ ଛୁଙ୍କ ଦେଇଦେବେ। ଆପଣ ସେଥିରେ ଶୁଖିଲା ଲଙ୍କା, ଖାଲି ଗୋଟା ଶୁଖିଲା ଲଙ୍କା ଫର୍ the flavour ପାଇଁ ଆପଣ ପକାଇ ପାରନ୍ତି, ବଟ୍ ତାକୁ ଭାଙ୍ଗିବେନି। ଆଉ ତାପରେ ଆପଣ ତାକୁ ଗୁଡ଼ ବି ସେଥିରେ ଚାହିଁଲେ ଆପଣ ପକାଇ ପାରିବେ। ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ, ସମସ୍ତଙ୍କୁ ଭଲ ଲାଗିବ। Thank you.